नाई 10टा अधे हेलानी शीघ्र मोबाइल रखी शो 10ଟା ଅଧେ ହେଲେ ମୋବାଇଲ ରଖିକି ଶୁଅ। ଆଚ୍ଛା ମୋତେ କୁହନ୍ତୁ ଏ ଝିଅଟା ନାଁ କ'ଣ ଇଏ ପୁଅଟା ନାଁ କ'ଣ ଆଉ ୟାଙ୍କ ଦୁଇ ଜଣଙ୍କର ସମ୍ପର୍କ କ'ଣ? ଇଏ ପୁଅଟା କିନ୍ତୁ ତାକୁ ଦେଇ ଦେଇ ଡାକେ। ଓ ବାପା ମତେ ମନା କରିଥିଲା କ'ଣ ମୋବାଇଲ ଶୁଭୁଛି। तरंग सीरियल राजोजुक तरंग सीरियल राजोजुक ଇଏ କ'ଣ? अरे दिन मान घर काम करी करी मुझे सीरियल देखी पारनी से सीरियल ମତେ କହିକି ଆଇଲୁ ଘଣ୍ଟା ତଳେ ଶୋଇ ପଡ଼ ମୁଁ ଏଇନା ପାଣି ପିଇତେ ଶୋଇ ଘଣ୍ଟେ ପରେ ଉଠିଲା ବେଳକୁ ସେ ବସିକି ସିରିଏଲ ଦେଖୁଛି। जा जा